ଚଣ୍ଡିଖୋଲ ପାରାଦୀପ ମୁଖ୍ୟ ରାସ୍ତା ବଡ଼ପାଳ ଗଡ଼ରୁ ମାର୍ଶାଘାଇ ପୁଲିସ୍ ପାଞ୍ଚ ପେସାଦାର ଲୁଟେରାଙ୍କୁ ଗିରଫ କରିଛି। ଗତ 19 ତାରିଖ ବିଳମ୍ବିତ ରାତିରେ ଲୁଟେରାମାନେ ଗହମ ବୋଝେଇ ଟ୍ରକ୍ ଅଟକାଇ ବିହାର ଡ୍ରାଇଭର ଗୁଞ୍ଜନ ସିଂ ଅତର୍କିତ ମାଡ଼ ମାରିବା ସହିତ ମଣିପୁର ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ରାସ୍ତାକଡ଼ରେ ଏ ଘଟଣା ପରେ ରାସ୍ତାକଡ଼େ ଥିବା ଅନ୍ୟ ଏକ ଟ୍ରକ୍ ଡ୍ରାଇଭରମାନେ ଦେଖି ମାର୍ଶାଘାଇ ପୁଲିସ୍କୁ ଖବର ଦେଇଥିଲେ। ପରେ ମାର୍ଶାଘାଇ ପୁଲିସ୍ ଡ୍ରାଇଭର ଗୁଞ୍ଜନକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲା। ପୁଲିସ୍ର ତଦନ୍ତ ପରେ ସ୍ଥାନୀୟ ଅଞ୍ଚଳର 5 ଜଣ ଯୁବକଙ୍କୁ ପୁଲିସ୍ କାବୁ କରି 3 ଦିନ ଧରି ଅଟକ ରଖି ପଚରାଉଚରା କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ଗିରଫ ହୋଇଥିବା ରାଜପଥ ଲୁଟେରାମାନେ ହେଲେ ସ୍ଥାନୀୟ ଆଠବାଟିଆ ଗାଁର ମାନସ ବେହେରା, ପ୍ରଦୀପ ଦାସ, ସିଧୁ ସେଠି, କାନୁ ବେହେରା ଓ ମିଥୁନ ବେହେରା। ସେମାନଙ୍କଠାରୁ 2ଟି ବାଇକ୍ ସହିତ 4,500 ଟଙ୍କା, 3ଟି ଦାମୀ ମୋବାଇଲ, ଭୁଜାଲି ବ୍ଲେଡ୍ ଜବତ କରିଛି ପୋଲିସ।